ଆଜିକାଲି ପ୍ରତ୍ୟେକଟି ଏରିଆରେ ଗଞ୍ଜେଇ ଚାଲିଛି। ବିଶ୍ୱାସୀମାନେ ତାହା ଚାଷ କରନ୍ତି। ଯେଉଁମାନେ ପାଳକ ଭାବରେ ପରିଚିତ ସେଇମାନେ ସୁଦ୍ଧା ଗଞ୍ଜେଇରୁ ମୁକୁଳି ଯାଉନାହାନ୍ତି। ପାଳକମାନେ ମଧ୍ୟ ଗଞ୍ଜେଇ ରପ୍ତାନି କରନ୍ତି। ପ୍ରଭୁ ଯୀଶୁ ଆପା ଆମମାନଙ୍କର ପ୍ରତିପାଳକ। ପ୍ରଭୁ ଯୀଶୁ ଆପା ଆମମାନଙ୍କୁ ଅଭାବ କରିନାହାନ୍ତି। ପ୍ରଭୁ ଯୀଶୁଙ୍କର ଭକ୍ତ କଣ ସେମାନେ ମଦ ବିକ୍ରି କରନ୍ତି। ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ the mystery of God's YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଏହି ସୁନ୍ଦର ସମୟ ପାଇଥିବାରୁ, ଆପଣମାନଙ୍କ ସମ୍ମୁଖରେ ଠିଆ ହୋଇପାରିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ମହାନ ଅଟନ୍ତି। ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଦୟାମୟ ଅଟନ୍ତି। ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କରିଛନ୍ତି। ଯିଏ ପ୍ରଭୁଙ୍କର ବାକ୍ୟ ସର୍ବଦା ଧ୍ୟାନ କରେ, ସର୍ବଦା ଶ୍ରବଣ କରେ, ସର୍ବଦା ପଢ଼େ, ଆଉ ସେଇ ବ୍ୟକ୍ତି ଧନ୍ୟ। ଯେପରି ପ୍ରକାଶିତ ବାକ୍ୟ ଲେଖା ଅଛି, ସେ ପ୍ରକାର ଆଜି ମଧ୍ୟ ଆମମାନେ ଆଉ ଗୋଟିଏ ବିଷୟ ନେଇ, ଆଉ ଗୋଟିଏ ନିଗୂଢ଼ ବିଷୟ ନେଇ ଆମମାନେ ଚିନ୍ତା କରିବା ପାଇଁ ଯାଉଅଛୁ। ପ୍ରିୟ ବନ୍ଧୁଗଣ, ଶୈତାନ ଆମମାନଙ୍କୁ ତଳେ ପକାଇ ଦେବା ପାଇଁ ଅନେକ ଅସ୍ତ୍ର ପ୍ରୟୋଗ କରିଥାଏ। ଶୈତାନ ଅନେକ କୌଶଳ ବ୍ୟବହାର କରିଥାଏ। ଆମମାନେ ଯେପରି ପ୍ରଭୁ ଯୀଶୁଙ୍କର ଲୋକମାନେ ଯେପରି ତଳେ ପଡ଼ିଯାଆନ୍ତି, ପ୍ରଭୁ ଯୀଶୁଙ୍କର ଲୋକମାନେ ଯେପରି ଆତ୍ମିକ ଦିଗରୁ ବାହାରି ଯାଆନ୍ତି, ଏହା ଭାବି ଶୈତାନ ସଦାସର୍ବଦା ଚେଷ୍ଟା କରିଥାଏ ଏବଂ ସେ ଅସ୍ତ୍ର ବ୍ୟବହାର କରିଥାଏ। ଆଉ ସେଇ ଅସ୍ତ୍ରକୁ ଆମମାନେ ଅନେକ ସମୟରେ ଚିହ୍ନି ନଥାଉ। ତାହାଙ୍କର କୌଶଳକୁ ଆମମାନେ ଅନେକ ସମୟରେ ଚିହ୍ନି ନଥାଉ। ପ୍ରଥମରେ ତ ସେ ବ୍ୟବହାର କରିଥାଏ ଧନ ସମ୍ପତ୍ତି। ଧନ ସମ୍ପତ୍ତି ଆମମାନେ ଏ ପ୍ରକାର ପାଇଥାଉ, ଆମେ ଭାବିଥାଉ ପ୍ରଭୁ ଯୀଶୁଙ୍କ ଠାରୁ ପାଉଅଛୁ, ଈଶ୍ୱରଙ୍କ ଠାରୁ ଏହା ପ୍ରାପ୍ତ ହେଉଛୁ, କିନ୍ତୁ ଶୈତାନ ଠାରୁ ମଧ୍ୟ ଆମମାନେ ଧନ ସମ୍ପତ୍ତି ପାଇଥାଉ। ଅନୈତିକତା କାର୍ଯ୍ୟ କରି ଆମମାନେ ଧନ ସମ୍ପତ୍ତି ଅର୍ଜନ କରିଥାଉ। ଯଦି ଆଜ ଦିନମାନଙ୍କରେ ଆମେ ଦେଖିବା, ଶୈତାନ ଆମମାନଙ୍କୁ ଅନେକ ଅସ୍ତ୍ର ବ୍ୟବହାର କରି ଆମମାନଙ୍କୁ ତଳେ ପକାଇ ଦେଇଥାଏ। ଏପରିକି ଆମମାନେ ଯଦି ଦେଖିବା, ମଦ ବି ବିକ୍ରି ଆମମାନେ ଯେପରି କରୁ, ନିଶାଦ୍ରବ୍ୟ ବିକ୍ରି କରୁ, ତାହା ଶୈତାନ ଚାହିଁଥାଏ। ତାହା ଗୋଟିଏ ଅସ୍ତ୍ର। ସେଇ ଅସ୍ତ୍ର ଆମମାନଙ୍କୁ ଦେଇଥାଏ, ଆମମାନେ ତଳେ ପଡ଼ିଯାଉଥାଉ। ପ୍ରଭୁ ଯୀଶୁଙ୍କର ଭକ୍ତଗଣ ମଧ୍ୟ ସେମାନେ ମଦ ବି ବିକ୍ରି କରନ୍ତି। ଅନେକ ଜାଗାରେ ମୁଁ ଦେଖିଛି ପ୍ରଭୁ ଯୀଶୁଙ୍କର ଭକ୍ତଗଣ ସେମାନେ ମଦ ବିକ୍ରି କରନ୍ତି ଏବଂ ଟଙ୍କା ଧନ ସମ୍ପତ୍ତି ଅର୍ଜନ କରନ୍ତି। ଆଜିକାଲି ଯେଉଁଟା ପ୍ରେଜେଣ୍ଟ ସିଚୁଏସନରେ ଚାଲିଛି, ଆଜିକାଲି ଯେଉଁଟା ଚାଲିଛି, ଅନେକ ଲୋକମାନେ ଗଞ୍ଜେଇ ବ୍ୟବହାର କରି ତଳେ ପଡ଼ିଯାଇଛନ୍ତି। ଆତ୍ମିକ କ୍ଷେତ୍ରରୁ, ଆତ୍ମିକ ଦିଗରୁ, ଆତ୍ମିକ ଜୀବନରୁ ସେମାନେ ବାହାରି ପଡ଼ିଅଛନ୍ତି। ଆଉ ଯେଉଁ ବିଶ୍ୱାସୀମାନେ କି ଉଚ୍ଚ କି ବିଶ୍ୱାସୀମାନେ ଥିଲେ, ଯେଉଁ ବିଶ୍ୱାସୀମାନେ କି ଦିବାରାତ୍ର ପ୍ରାର୍ଥନା କରୁଥିଲେ, ଯେଉଁ ବିଶ୍ୱାସୀମାନେ କି ରବିବାର କେତେବେଳେ ଆସିବ ଆମମାନେ ଉପାସନାକୁ ଯିବୁ, ଶୁକ୍ରବାର କେତେବେଳେ ଆସିବ ଆମମାନେ ଉପାସନାକୁ ଯିବୁ, ସନ୍ଧ୍ୟା ସମୟ କେତେବେଳେ ଆସିବ ଆମମାନେ ସନ୍ଧ୍ୟା ଉପାସନା ଯିବୁ, ଏ ପ୍ରକାର ବିଶ୍ୱାସୀମାନେ ମଧ୍ୟ ତଳେ ପଡ଼ିଯାଇଛନ୍ତି ଗଞ୍ଜେଇ ବ୍ୟବହାର କରି। ଆଜିକାଲି ପ୍ରତ୍ୟେକଟି ଏରିଆରେ ଗଞ୍ଜେଇ ଚାଲିଛି। ବିଶ୍ୱାସୀମାନେ ତାହା ରପ୍ତାନି କରନ୍ତି, ବିଶ୍ୱାସୀମାନେ ତାହା ଚାଷ କରନ୍ତି। ବିଶ୍ୱାସୀମାନେ ନିଜ ଆତ୍ମାରୁ, ବିଶ୍ୱାସୀମାନେ ନିଜର ଆତ୍ମିକ ଜୀବନକୁ ହରାଇ ବସିଛନ୍ତି, ଯେଉଁଟାକି ଆମମାନେ ବିଜାତିମାନଙ୍କ ଠାରୁ ମଧ୍ୟ ଦେଖିନଥାଉ। ସେ ପ୍ରକାର ଆମମାନଙ୍କର ପ୍ରିୟ ପ୍ରଭୁଙ୍କର ଲୋକମାନେ ମଧ୍ୟ ସେ ପ୍ରକାର କାର୍ଯ୍ୟ କରନ୍ତି, ଏତେ ଖରାପ ବିଷୟ କରନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, କେବଳ ବିଶ୍ୱାସୀମାନେ ନୁହଁ, ଆଜି ଯେଉଁମାନେ ପ୍ରଭୁଙ୍କ ସେବାରେ ଅଛନ୍ତି, ଯେଉଁମାନେ ସୁସମାଚାର ପ୍ରଚାରକ ଭାବରେ ପରିଚିତ, ଯେଉଁମାନେ ପ୍ରଭୁଙ୍କର ଦାସ ଭାବରେ ପରିଚିତ, ଯେଉଁମାନେ ପାଳକ ଭାବରେ ପରିଚିତ, ସେଇମାନେ ସୁଦ୍ଧା ଗଞ୍ଜେଇରୁ ମୁକୁଳି ଯାଉନାହାନ୍ତି। ଶୈତାନ ଏ ପ୍ରକାର ଗୋଟିଏ ଅସ୍ତ୍ର କରିଦେଇଛି, ଅସ୍ତ୍ର ଭାବରେ ଗଞ୍ଜେଇକୁ ରଖିଦେଇଛି। ଆଉ ସେଇ ଅସ୍ତ୍ରକୁ କିଏ ବ୍ୟବହାର କରୁଛୁ? ବିଶ୍ୱାସୀମାନେ ବ୍ୟବହାର କରୁଛୁ ଏବଂ ଏପରିକି ପାଳକମାନେ ବି ବ୍ୟବହାର କରୁଛୁ। ପାଳକମାନେ ମଧ୍ୟ ଗଞ୍ଜେଇ ରପ୍ତାନି କରନ୍ତି। ପାଳକମାନେ, ସୁସମାଚାର ପ୍ରଚାରକମାନେ ମଧ୍ୟ ଏଇ ବିଷୟକୁ ଚାଷ କରନ୍ତି, ଏ ଗଞ୍ଜେଇ ଚାଷ କରନ୍ତି ଏବଂ ବିକ୍ରି କରନ୍ତି। ପ୍ରିୟ ବନ୍ଧୁଗଣ, ଏହା ଉତ୍ତମ ବିଷୟ? ଆପଣମାନେ ଚିନ୍ତା କରନ୍ତୁ। ମଦ ଗୋଟିଏ ଉତ୍ତମ ବିଷୟ, ନିଶାଦ୍ରବ୍ୟ ଉତ୍ତମ ବିଷୟ, ଗଞ୍ଜେଇ ଉତ୍ତମ ବିଷୟ? ଜଣଙ୍କର ଆତ୍ମାକୁ ନଷ୍ଟ କରିବା ଉତ୍ତମ ବିଷୟ? ଆପଣମାନେ କହୁଥିବେ ଆମେ କି ପ୍ରକାର ଆତ୍ମା ନଷ୍ଟ କରୁଛୁ ଅନ୍ୟମାନଙ୍କର। ଆପଣମାନେ ପ୍ରଶ୍ନ କରିପାରିବେ କି ପ୍ରକାର ଅନ୍ୟମାନଙ୍କର ଆତ୍ମାକୁ ଆମେ ନଷ୍ଟ କରୁଅଛୁ। କିନ୍ତୁ ଖ୍ରୀଷ୍ଟର ବନ୍ଧୁଗଣ, ସତରେ ଆମେ ଅନ୍ୟମାନଙ୍କର ଆତ୍ମାକୁ ନଷ୍ଟ କରୁଅଛୁ। ଗୋଟିଏ ବିଶ୍ୱାସୀ ଆଉ ଗୋଟିଏ ବିଶ୍ୱାସୀକୁ ଉତ୍ପନ୍ନ କରିବା ଆବଶ୍ୟକ। ତା ପରିବର୍ତ୍ତେ କ'ଣ ଚାଲିଛି ଆଜିକାଲି? ଗୋଟିଏ ବିଶ୍ୱାସୀ ଆଉ ଗୋଟିଏ ବିଶ୍ୱାସୀକୁ ହରେଇ ଦେଉଛୁ। ବିଶ୍ୱାସୀ ହଜା ଆତ୍ମାକୁ ଲାଭ କରିବା ପରିବର୍ତ୍ତେ ହଜା ଆତ୍ମାକୁ ନଷ୍ଟ କରିଦେଉଛୁ। ଗୋଟିଏ ମଣ୍ଡଳୀ ଆଉ ଗୋଟିଏ ମଣ୍ଡଳୀ ସୃଷ୍ଟି କରିବା ଆବଶ୍ୟକ। କିନ୍ତୁ ମଣ୍ଡଳୀ ଯଦି ଏ ପ୍ରକାର ବ୍ୟବହାରରେ, ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହିବ, ତେବେ ଆଉ କି ମଣ୍ଡଳୀ ସେ ସୃଷ୍ଟି କରିବ? ଗୋଟିଏ ପାଳକ ମଣ୍ଡଳୀର ଯତ୍ନ ନେବା ଆବଶ୍ୟକ। କିନ୍ତୁ ପାଳକ ଯଦି ଏଇ କାର୍ଯ୍ୟରେ ଲିପ୍ତ ରହିବ, ପାଳକ ଯଦି ଏଇ ନିଶା ଦ୍ରବ୍ୟ କାର୍ଯ୍ୟରେ ଲିପ୍ତ ରହିବ, ମଦ୍ୟପାନରେ ଲିପ୍ତ ରହିବ, ମଦ ବିକ୍ରି କରିବାରେ ଲିପ୍ତ ରହିବ, ଏ ଗଞ୍ଜେଇ ବିକ୍ରି କରିବାରେ ଲିପ୍ତ ରହିବ, ତେବେ ସେ ମଣ୍ଡଳୀକୁ କି ପ୍ରକାର ଯତ୍ନ କରିପାରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଧାନ ପାଳକ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ଦାଗ ନଥିଲା। ଏପରିକି ପଣ୍ଟିୟସ୍ ପିଲାତ ରାଜା ସେ ଯୀଶୁଙ୍କର କୌଣସି ଗୋଟିଏ ଦୋଷ ପାଇପାରୁନାହାନ୍ତି। ଯୀଶୁ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଦେଖାଯାଉଛନ୍ତି। ସେ ଆମମାନଙ୍କୁ ପ୍ରଧାନ ପାଳକ, ତ ଆମମାନେ ପ୍ରଧାନ ପାଳକକୁ ଆମମାନେ ଫଲୋ କରିବା ଆବଶ୍ୟକ, ଅନୁସରଣ କରିବା ଆବଶ୍ୟକ। କିନ୍ତୁ ପାଳକମାନେ ଏଇ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଇ ପ୍ରକାର କାର୍ଯ୍ୟ ଯଦି ଲିପ୍ତ ରହୁଛନ୍ତି, ତେବେ ମଣ୍ଡଳୀକୁ ସେମାନେ କି ପ୍ରକାର କଢ଼େଇ ନେବେ ଆତ୍ମିକ ଦିଗରେ? ନିଜେ ଯଦି ଆତ୍ମିକ ଦିଗରେ ସମ୍ପୂର୍ଣ୍ଣ ତଳେ ପଡ଼ିଯାଇଛୁ, ତେବେ ଅନ୍ୟମାନଙ୍କୁ କି ପ୍ରକାର ଆମେ ଆତ୍ମିକ ଦିଗରେ ବଢ଼େଇ ପାରିବା? ବାକ୍ୟ ଲେଖା ଅଛି, ନୂତନ ନିୟମ ଲେଖା ଅଛି, ମଦ୍ୟପାୟୀମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ, ବ୍ୟଭିଚାରୀମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ପ୍ରକାଶିତ ବାକ୍ୟରେ ଲେଖା ଅଛି ଏ ପ୍ରକାର କଥା। ତ ଆମମାନେ ଏତିକିରେ ଚିନ୍ତା କରିବା ଆବଶ୍ୟକ, ଆମମାନେ ଏଇ ବ୍ୟବସାୟରେ, ଗଞ୍ଜେଇ ବ୍ୟବସାୟରେ, ମଦ ବିକ୍ରି କରିବା ବ୍ୟବସାୟରେ ଆମମାନେ ଲିପ୍ତ ରହିବା ଆବଶ୍ୟକ ନା ନାହିଁ? ବାଇବଲ ସମ୍ପୂର୍ଣ୍ଣ ଆମମାନଙ୍କୁ ଅନୁଯୋଗ କରୁଛନ୍ତି, ବାଇବଲ ସମ୍ପୂର୍ଣ୍ଣ ଆମମାନଙ୍କୁ ମନା କରୁଛନ୍ତି କ'ଣ? ଏହି ସମସ୍ତ ବିଷୟରୁ ପୃଥକ ରହିବା ବିଷୟ। ଯଦି ଜଣେ ମଦ୍ୟପାନ କରେ, ତାଠାରୁ ଅତ୍ୟାଚାର ଜନ୍ମେ। ଆମେ ଯଦି ଅଧ୍ୟୟନ କରିବା, ଏଫିସିୟ 5 ପର୍ବ 18 ପଦ କହେ, ଏଥିରୁ ତ ଅତ୍ୟାଚାର ଜନ୍ମେ, ଏଥିରୁ ତ ଅତ୍ୟାଚାର ସୃଷ୍ଟି ହୁଏ, ସେଥିରୁ ତ ପାପ ସୃଷ୍ଟି ହୁଏ। ସେ ପ୍ରକାର ଯଦି ଜଣେ ଗଞ୍ଜେଇ ସେବନ କରେ, ସେ ପ୍ରକାର ସେ ମଧ୍ୟ ତାଙ୍କର ହୃଦୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, ତାଙ୍କର ଆତ୍ମା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଗଞ୍ଜେଇ ସେବନ ଦ୍ୱାରା ପରିବାରରେ ଅଶାନ୍ତି, ଝଗଡ଼ା, ଶାରୀରିକ ଅସୁସ୍ଥତା। ଜଣେ ଯଦି କଣ୍ଟିନ୍ୟୁ ଗଞ୍ଜେଇ ସେବନ କରନ୍ତି, ସେ ଅସୁସ୍ଥ ହୋଇପଡ଼ନ୍ତି। ତ ଆମମାନେ ଏଇ ବ୍ୟବସାୟ କରିବା କେତେ ଉଚିତ ବିଷୟ, ତାହା ମାନେ ଏଥିରୁ ଜାଣିବା ଆବଶ୍ୟକ। ପ୍ରଭୁ ଯୀଶୁ ବାପା ଆମମାନଙ୍କର ପ୍ରତିପାଳକ। ପ୍ରଭୁ ଯୀଶୁ ବାପା ଆମମାନଙ୍କୁ ଅଭାବ କରିନାହାନ୍ତି। ଆମେ କେବେ ଭିକ୍ଷା ମାଗୁନାହୁଁ। ଯଦିଚ ବ୍ୟାଙ୍କ ବାଲାନ୍ସ ନଥାଏ ଆମର, ଯଦିଚ ଆମମାନଙ୍କର ଧନ ସମ୍ପତ୍ତି ନଥାଏ, ତଥାପି ପ୍ରଭୁ ଆମମାନଙ୍କୁ ଭିକ୍ଷା ମାଗିବା ପାଇଁ ସେଇ ସୁଯୋଗ ଦେଇନାହାନ୍ତି। ପାଳକମାନଙ୍କୁ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି, ମଣ୍ଡଳୀର ସେବା କରିବା ପାଇଁ ଦେଇଛନ୍ତି। ଆଉ ମଣ୍ଡଳୀର ଲୋକମାନେ ଯେତେ ବିଶ୍ୱାସୀ ବିଶ୍ୱାସିନୀ ମାନେ ଅଛନ୍ତି, ସେଇ ବିଶ୍ୱାସୀ ବିଶ୍ୱାସିନୀ ମାନେ ପାଳକମାନଙ୍କୁ ଯତ୍ନ ନିଅନ୍ତି, ପାଳକମାନଙ୍କୁ ସମ୍ମାନ ଦିଅନ୍ତି, ପାଳକମାନଙ୍କୁ ଜାଗ୍ରତ କରନ୍ତି, କେୟାର କରନ୍ତି। ଏଇ ବ୍ୟବସାୟ ଯଦି ଆମେ କରିବା ନାହିଁ, ତେବେ ପ୍ରଭୁ ଖୁସି ହେବେ। ଆଉ ଠିକ୍ ସେହିଦିନ ଦ୍ୱିତୀୟ ଆଗମନରେ ଆମମାନଙ୍କର ମଣ୍ଡଳୀକୁ ନେଇକି ଯୀଶୁ ବାପାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିପାରିବା। ଆଉ ବିଶ୍ୱାସୀମାନେ ମଧ୍ୟ ଆମମାନଙ୍କୁ କହିବେ, ବା ପାଳକ ମହାଶୟ, ଏ ପ୍ରକାର ପାଳକ ମହାଶୟଙ୍କୁ ଆମେ ପାଇଅଛୁ। ଏ ପ୍ରକାର ପାଳକ ମହାଶୟମାନେ ଅଛନ୍ତି, ଯେଉଁମାନେ ଅନୀତି କାର୍ଯ୍ୟ କରିବା ଦ୍ୱାରା ବିଶ୍ୱାସୀମାନେ ଏପଟେ ସେପଟେ ହେଇଯାଆନ୍ତି। ବିଶ୍ୱାସୀମାନେ କହନ୍ତି, ପାଳକ ଆଜ୍ଞା ତ ଏ ପ୍ରକାର, ତ ଆମେ କାହାକୁ ଫଲୋ କରିବୁ? ସତରେ ବନ୍ଧୁଗଣ, ପାଳକମାନଙ୍କୁ ପ୍ରଭୁ ଗୋଟିଏ ମଣ୍ଡଳୀର ଦାୟିତ୍ୱ ଦେଇଥାନ୍ତି, ଆଉ ସେମାନେ ମଣ୍ଡଳୀର ଉଦାହରଣ ହେବା ଆବଶ୍ୟକ। ଆଉ ଯଦି ସେମାନେ ଉଦାହରଣ ନ ହୁଅନ୍ତି, ତେବେ ବିଶ୍ୱାସୀମାନେ କି ପ୍ରକାର ଚାଲିବେ? ଆମମାନଙ୍କର ଯୀଶୁ ବାପା ଆମମାନଙ୍କର ଉଦାହରଣ, ତେଣୁ ତ ଆମେ ତାହାଙ୍କୁ ଫଲୋ କରୁଛୁ, ତାହାଙ୍କୁ ଅନୁସରଣ କରୁଛୁ। ଆଉ ଯଦି ଆମମାନେ ମଣ୍ଡଳୀମାନଙ୍କର ଉଦାହରଣ ହେବା ନାହିଁ, ତେବେ ମଣ୍ଡଳୀମାନେ ଆମମାନଙ୍କୁ ଅନୁସରଣ କରିବେ ନା? କେବେ ହେଇପାରିବ ନାହିଁ। ପ୍ରଭୁ ନିନ୍ଦିତ ହେବେ, ପ୍ରଭୁ ଅଗୌରବାନ୍ୱିତ ହେବେ। ପ୍ରଭୁ ଗୌରବ ପାଇବା ପାଇଁ ଯୋଗ୍ୟ ଈଶ୍ୱର, ସେ ଅଗୌରବାନ୍ୱିତ ହେବେ, ସେ ନିନ୍ଦିତ ହେବେ, ସେ ଲଜ୍ଜିତ ହେବେ, ଯଦିଚ ଆମମାନେ, ଯଦିଚ ତାହାଙ୍କର ଲୋକମାନେ, ତାହାଙ୍କର ସଦ୍ଭକ୍ତମାନେ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁ, ତେବେ ପ୍ରଭୁ ଅଗୌରବାନ୍ୱିତ ହେବେ। ତେଣୁ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ସତରେ ବନ୍ଧୁଗଣ, ବାକ୍ୟ ଆମମାନଙ୍କୁ ହୁଏତ ଭେଦ କରିଥାଏ, ବାକ୍ୟ ଆମମାନଙ୍କୁ ହୁଏତ ଦୁଃଖ ଦେଇଥାଏ, କିନ୍ତୁ ପ୍ରଭୁ ଯୀଶୁଙ୍କର ବାକ୍ୟ ଜଣକୁ ଅନ୍ଧକାର ପଥରେ ଯଦି ଜଣେ ଯାଉଛି, ତାକୁ ଆଲୁଅ ପଥକୁ ଆଣିଥାଏ। ଯିହିଜିକଲ 33 ପର୍ବ 11 ପଦ ଲେଖା ଅଛି, ଦୁଷ୍ଟର ମରଣରେ ସଦାପ୍ରଭୁଙ୍କର ସନ୍ତୋଷ ନଥାଏ, ଦୁଷ୍ଟ ଯେପରି ଫେରି ବଞ୍ଚିବ ଏଥିରେ ତାହାଙ୍କର ସନ୍ତୋଷ ଥାଏ। ତ ଏଇ ଦାୟିତ୍ୱ କାହାକୁ ଦେଇଛନ୍ତି? ପାଳକମାନଙ୍କୁ ଦେଇଛନ୍ତି, ପ୍ରଭୁଙ୍କର ସେବକମାନଙ୍କୁ ଦେଇଛନ୍ତି, ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଦେଇଛନ୍ତି। ସେଇମାନେ ଦୁଷ୍ଟମାନଙ୍କୁ ତାହାଙ୍କ ପଥକୁ ଆଣିବା ଦରକାର, ପ୍ରଭୁ ଯୀଶୁଙ୍କର ପଥକୁ ଆଣିବା ଆବଶ୍ୟକ ଅଟେ। ବିଶ୍ୱାସୀ ବିଶ୍ୱାସିନୀମାନେ ହଜାତ୍ମାମାନଙ୍କୁ ମଣ୍ଡଳୀକୁ ଆଣିବା ଆବଶ୍ୟକ ଅଟେ। ପ୍ରଭୁ ତାହା ଚାହାନ୍ତି ନାହିଁ। ଦୁଷ୍ଟ ଯେ ପ୍ରକାର ମରିଯାଉ ତାହା ସେ ଚାହାନ୍ତି ନାହିଁ, କଦାପି ଚାହାନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ କହନ୍ତି, ତୁମେ ଯାଅ, ସୁସମାଚାର ପ୍ରଚାର କର, ହଜାତ୍ମାମାନଙ୍କୁ ନେଇକି ଆସ। ପ୍ରଭୁ ଯୀଶୁଙ୍କ ନାମରେ ସୁସମାଚାର ଆମେ ପ୍ରଚାର କରିବା ଆବଶ୍ୟକ। ଏଣୁ ଖ୍ରୀଷ୍ଟର ବନ୍ଧୁଗଣ, ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀମାନେ ଏବଂ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସେବକମାନେ, ସୁସମାଚାର ପ୍ରଚାରକମାନେ, ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି, ଆସୁ ଆମେ ଫେରି ଆସିବା, ଫେରି ଆସିବା ସେଇ ମନ୍ଦ କର୍ମରୁ, ସେଇ ମନ୍ଦ ବ୍ୟବସାୟରୁ, ସେଇ କର୍ମ ସବୁରୁ, ଯେଉଁ କର୍ମମାନ ପ୍ରଭୁଙ୍କୁ ଦୁଃଖ ଦିଏ, ସେଇ କର୍ମମାନରୁ ଆମମାନେ ବାହାରି ଆସିବା ଏବଂ ପ୍ରଭୁଙ୍କର କାର୍ଯ୍ୟ କରିବା। କାରଣ ବାକ୍ୟରେ ଲେଖା ଅଛି, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସୁଧୁରେଇଥାଏ। ଦ୍ୱିତୀୟ ତିମୋଥି 3 ପର୍ବ 16 ପଦରେ ଗୋଟିଏ ବିଷୟ ଲେଖା ଅଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଏତେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଉଛନ୍ତି ପ୍ରଭୁ। ଏଇ ବାକ୍ୟ ଆମମାନଙ୍କୁ କ'ଣ ଦେଇଥାଏ? ଏଇ ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଯଦି ଆମେ ଭୁଲ ପଥରେ ଯାଉଛୁ, ଆମମାନଙ୍କୁ ଶିକ୍ଷା ଦେଇଥାଏ। ଏଥିରେ ଆମମାନେ ଦୁଃଖ କରିବା ଆବଶ୍ୟକ ନୁହେଁ। ପ୍ରଭୁ ଆମମାନଙ୍କୁ ଚେତାବନୀ ଦିଅନ୍ତି ଶିକ୍ଷା ଦ୍ୱାରା। ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଯୋଗ କରନ୍ତି। କିଛି ଭୁଲ କରୁଛୁ ତେବେ ଆମମାନଙ୍କୁ ଅନୁଯୋଗ କରନ୍ତି ଏଇ ବାକ୍ୟ ଦ୍ୱାରା, ଏଇ ଭୁଲ କେବେ କରନି। ତାପରେ ଆମେ ଦେଖୁଛୁ ସଂଶୋଧନ କରନ୍ତି, ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ସଂଶୋଧନ କରନ୍ତି। ଆମେ ଯଦି ଭୁଲ କରିଛୁ ଆମମାନଙ୍କୁ କରେକ୍ଟ କରନ୍ତି, ସଂଶୋଧନ କରନ୍ତି, ନାଇଁ ଏଇଟା ଭୁଲ ଅଟେ, ଏହା ଠିକ୍ ଅଟେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସଂଶୋଧନ କରେ ଏବଂ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ଅଟେ ବାକ୍ୟ। ଏଇ ବାକ୍ୟ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଆମମାନେ ଭାବିବା ନାହିଁ ବାକ୍ୟ ଏ ପ୍ରକାର ଆମମାନଙ୍କୁ କହୁଛି, ଆମମାନେ ପାଳନ କରିବା କଷ୍ଟକର ହେଇଯାଉଛି। ନା, ପ୍ରଭୁ ଆମମାନଙ୍କୁ ସେଇ ବାକ୍ୟ ଦ୍ୱାରା ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଆମମାନେ କରେକ୍ଟ ହେବା, ଆମମାନେ ଭୁଲ ପଥରୁ ଫେରିବା ଏବଂ ପ୍ରଭୁଙ୍କର ଗୌରବ କରିବା। ତେବେ ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଆଶୀର୍ବାଦ କରିବେ, ଏ ପ୍ରକାର ଆଶୀର୍ବାଦ କରିବେ ଯେଉଁ ଆଶୀର୍ବାଦ କି ଆମମାନଙ୍କର ପିଲାମାନେ ପାଇବେ, ଆମମାନଙ୍କର ଛୁଆମାନଙ୍କର ପିଲାମାନେ ପାଇବେ, ଆମମାନଙ୍କର ନାତି ନାତୁଣୀ ପାଇବେ, ଆମମାନଙ୍କର ଯେତେ ଜେନେରେସନ୍ ଅଛି, ଆଗାମୀ ଜେନେରେସନ୍, ଆଗାମୀ ବଂଶଧର ସେମାନେ ପ୍ରାପ୍ତ ହେବେ ଏବଂ ପ୍ରତ୍ୟେକଟି ସମୟରେ ସଦାସର୍ବଦା ସେମାନେ ପ୍ରଭୁଙ୍କ ସହିତ ଲାଗି ରହିବେ। ଆଉ ସେହି ପ୍ରଭୁଙ୍କର ସେବକମାନଙ୍କୁ ମୁଁ ଆଉ ଉତ୍ସାହ ଦେବା ପାଇଁ ଚାହେଁ, ଯେଉଁ ସେବକମାନେ ପ୍ରଭୁଙ୍କର ଭକ୍ତମାନେ ଏଇ ସମସ୍ତ ମନ୍ଦ କର୍ମରୁ, ଏଇ ବ୍ୟବସାୟରୁ ନିବୃତ୍ତ ରହୁଛନ୍ତି, ତାହାକୁ ଘୃଣା କରୁଛନ୍ତି ଏବଂ ଉଚିତ ଭାବରେ ପ୍ରଭୁଙ୍କର ସେବା କରୁଛନ୍ତି, ସତ୍ୟରେ ଏବଂ ଆତ୍ମାରେ ପ୍ରଭୁଙ୍କର ଗୌରବ କରୁଛନ୍ତି, ସେଇ ପ୍ରତ୍ୟେକ ପ୍ରଭୁଙ୍କର ସେବକମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ଦୟା କରନ୍ତୁ। ଆପଣମାନେ ଆପଣମାନଙ୍କ ନିମନ୍ତେ ମୁଁ ସଦାସର୍ବଦା ପ୍ରାର୍ଥନା କରେ, ଯେପରି ଆପଣମାନେ ପ୍ରଭୁଙ୍କ ନିମନ୍ତେ ଆହୁରି ମଧ୍ୟ ବଢ଼ିପାରିବେ। ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି ଉଚିତ ଭାବରେ, ସେମାନଙ୍କର କୌଣସି ଅଭାବ ହେବନି, କାରଣ ଆମମାନଙ୍କର ସଦାପ୍ରଭୁ ପ୍ରତିପାଳକ ଅଟନ୍ତି। ସେ ଆମମାନଙ୍କୁ ପ୍ରତିପାଳନ କରନ୍ତି। ପ୍ରଭୁ ଏଇ ଛୋଟ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।